ଗଞ୍ଜାମ ଜିଲ୍ଲା ବାଲିପଦର ଅହଲ୍ୟା ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତଳମହଲାରେ ମେଡିକାଲ ପରାମର୍ଶ କକ୍ଷ ଉଦ୍ଘାଟିତ ହୋଇଯାଇଛି। ଏମ୍ବିବିଏସ୍ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ବି ଗୋପାଳ ଚନ୍ଦ୍ର ରାଓ ପ୍ରତିଦିନ ଉପସ୍ଥିତ ରହି ସକାଳ 9 ଘଟିକାଠାରୁ 11 ଘଟିକା ପର୍ଯ୍ୟନ୍ତ ଲୋକଙ୍କୁ ପରାମର୍ଶ ଦେବା ଏବଂ ଦିନସାରା କ୍ଲିନିକ୍ ଖୋଲା ରଖାଯିବା ସହିତ ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ନେଇ କହିଛନ୍ତି ପରିଚାଳକ ବୃନ୍ଦାବନ ମହାନ୍ତି। ଏହି ଶୁଭ ଉଦ୍ଘାଟନ ଅବସରରେ ଅହଲ୍ୟା ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବ୍ରଜକିଶୋର ପାଢ଼ୀ, ଶ୍ରୀକାନ୍ତ ବେହେରା, ପ୍ରିୟଙ୍କା ସ୍ୱାଇଁଙ୍କ ସମେତ କଲେଜର କର୍ମକର୍ତ୍ତା, ଛାତ୍ରୀ ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।